କିଛି ସୁଜି ନେଇଛି ଏବଂ ସେଥିରେ ଅଟା ଜମା ବି ମିଶାଇବେନି କି ମଇଦା ମିଶାଇବେନି, ଖାଲି ସୁଜିରେ ହିଁ ପ୍ରସ୍ତୁତ କରିବେ। ସୁଜିକୁ ଭଲ ଭାବରେ ଚକଟିକି ଡୋ ପ୍ରସ୍ତୁତ କରି ନେଇଛି, ତାକୁ ଘୋଡ଼ାଇକି କିଛି ସମୟ ରଖିଦେବେ। ଖଟା ପାଣି ପ୍ରସ୍ତୁତ କରିବା, କିଛି ଧନିଆ ପତ୍ର, ଲଙ୍କା, ତେନ୍ତୁଳି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି ତାକୁ ନେଇ ଖଟା ପାଣି ପ୍ରସ୍ତୁତ କରିଛି। ଘୋଡ଼ାଇ ରଖିଥିବା ଡୋକୁ ମୁଁ ଭଲରେ ବେଲିକି ତାକୁ ଛୋଟ ଛୋଟ ପିସ୍ କରିକି ଗ୍ଲାସ୍ରେ କାଟି ନେଇଛି ଏବଂ ଗୋଲ ଗୋଲର ସେପ୍ ଦେଇଛି। ଯେପରି ଦୋକାନରେ ଗୁପଚୁପ୍ ବିକ୍ରି ହୁଏ ସେହିପରି ଭାବରେ ସେପ୍ ଦେଲି। କିଛି ତେଲ ନେଲି, ସେ ତେଲରେ ଗୁପଚୁପ୍କୁ ପକାଇ ଭଲ ଭାବରେ ଛାଣି ନେଲି। ଟିକେ ତଳକୁ ମାରିଲେ ଗୁପଚୁପ୍ଟା ଭଲ ଫୁଲେ। ଦେଖନ୍ତୁ ଗୁପଚୁପ୍ କେତେ ସୁନ୍ଦର ଭାବରେ ଫୁଲିଛି। ଦୋକାନୀ ପରିକା ପୁରା ଗୁପଚୁପ୍ର କଲର୍ ଆସିଛି। ଆଳୁ ପ୍ରସ୍ତୁତ କରିବା, ଆଳୁ ପାଇଁ କିଛି ମଟର, ସିଝା ଆଳୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ପିଆଜ, ଧନିଆ ପତ୍ରକୁ ପକାଇ ତାକୁ ଭଲ ଭାବରେ ଚକଟି ନେଲି ଏବଂ ଆଳୁ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ଏବଂ ଗୁପଚୁପ୍ର ଟେକ୍ସଚର୍ଟା ଦେଖନ୍ତୁ କେତେ ମସମସ୍ ହେଇଛି। ସେଥିରେ ଆଳୁ ପକାଇକି ତୁମେ ମଧ୍ୟ ଖାଲି ଖାଇପାରିବ ଏବଂ ଖଟା ପାଣି ଦେଇ ଖାଇପାରିବ। ଧନ୍ୟବାଦ, ଥ୍ୟାଙ୍କ ୟୁ।